ମା ମାଳତୀ ତମେ ଗୋଟେ କାମ କରିବ ମୁଁ ବିଲକୁ ଆଗେ ଆଗେ ଯାଉଛି ତମେ ପାଣି ନବ ଆଉ ଜଳଖିଆ ଦିଟା ନେଇଥିବ ସିଏ ଗୋପାଳ ଆଜି ଆସିବ ତ ଆମର କାମ କରିବା ପାଇଁ ତା ବି ଦିଟା ଜଳଖିଆ ନବ ବୁଝିଲ ଆଉ ସେ ଲଙ୍ଗଳ ଜୁଆଳି ତୁଣ୍ଡି ସେ ସବୁ ବାହାରେ କାଢି ଦେଇଛନ୍ତି ସେ ବାରଣ୍ଡାରେ ଅଛି ଆଉ ସେ ହଳୁଆ 5 ଟଙ୍କା ସବୁ ଅଛି